ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ମୋର କକା ଶ୍ୱଶୁରଙ୍କ ବଡ଼ ପୁଅ ମାନେ ମୋ ଦିଅରଙ୍କର ବାହାଘର ରିସେପ୍ସନ୍କୁ ଯାଇଥିଲେ। ମୁଁ ମୋ ପରିବାର ସମସ୍ତେ ମିଶିକି ଯାଇଥିଲେ ସାଙ୍ଗରେ। ହେଲେ ମୋ ଖୁଡ଼ି କହିଲେ, ଏତେ ଡେରିରେ କାହିଁକି ଆସିଲୁ? ତାପରେ ମୁଁ ଆଉ ମୋ ଯାଆ ମିଶିକି ବରର କଡ଼ ଜାଗାକୁ ମାଡ଼ି ବସିଲୁ। କ'ଣ ପାଇଁ କହିଲେ? ଏ ମୋ ଲେଖା ଲେଖି କାମରେ। ଆଉ କ'ଣ କିଏ କିସ ଦେଲା ସେସବୁ ଲେଖିବା ପାଇଁ। ସେଠି ଲେଖିବା ପାଇଁ ଛୁଆ ଗୁଡ଼ାକ ଜମା ଦେଉନଥିଲେ, ଖାଲି ଫୁଲ ପାଇଁ କଜିଆ କରୁଥିଲେ ଉଭୟ ଭିତରେ। ସମସ୍ତଙ୍କୁ ଗୋଟେ ଗୋଟେ ଫୁଲ ଦେଇ ଦେଇନି ସମସ୍ତଙ୍କ ମନରେ କି ଖୁସି ଦେଖନ୍ତୁ। ଲେଖି ଲେଖି ପେଟରେ ମୂଷା ଦୌଡ଼ିଲା। ମୋ ଯାଆ କହିଲା, ଚାଲ ଦିଦି, ଯାଇ ଆଗ ଖାଇ ଆସିବା, ତାପରେ ଲେଖିବା। ସେଥିପାଇଁ ମୁଁ ମୋ ନଣନ୍ଦକୁ ସେ ଦାୟିତ୍ୱ ଦେଇ ଆମେ ଚାଲିଲୁ ଖାଇତେ। ମୁଁ କହିଲି, ଚାଲ ଗୁପଚୁପ୍ ଖାଇବା। ହେଲେ ଗୁପଚୁପ୍ ଖାଇତେ ଗଲାବେଳକୁ ଦେଖିବା ବେଳକୁ ଭାଇ ନାହାନ୍ତି, ଗୁପଚୁପ୍ ସରିଯାଇଥିଲା। ସେ ଆଣିବା ପାଇଁ ଯାଇଥିଲେ। ତାପରେ ଆମେ ସବୁ ଆଇଟମ୍ରୁ କିଛି କିଛି ଆଣିକି ଖାଇବା ପାଇଁ ଗଲେ। ଆଚ୍ଛା, ଆପଣମାନେ ଡେରିରେ ଖାଇତେ ଗଲେ କିସ କିସ ଖାଇବା ମିସ୍ କରନ୍ତି, ମୋତେ ଟିକେ କହିବେ ତି? ମୋ ଦିଅର ଆଉ ସାନ ଯାଆକୁ ଆପଣମାନେ ଆଶୀର୍ବାଦ କରିବେ, ଯେମିତି ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ। ତାପରେ କିଛି ଫଟୋ ଉଠାଉଥିଲୁ। ତାପରେ ମୁଁ ଭିଡ଼ିଓଟି ମୋ ଯାଆକୁ ନ ଜଣେଇକି ଭିଡ଼ିଓ କରୁଥିଲି। ତାକୁ କହିଲି, ପଛକୁ ଅନା, ଏପଟରେ ଭିଡ଼ିଓ ହେଉଛି। ସେ ପଛକୁ ଅନେଇଦେଲା। ଏ ହେଉଛନ୍ତି ମୋ ନଣନ୍ଦ। ପରେ ଆମେ କିଛି ଫଟୋ ଉଠାଇ ଘରକୁ ଚାଲିଲୁ। ଏହିପରି ଘରୋଇ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ସହ ଯୋଡ଼ି ହୋଇ ରହିଥିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।